ନା ଦର୍ଶକ ବନ୍ଧୁ ଆଉ ଥରେ ମୁଁ ମର୍ଣ୍ଣିଂ ବ୍ଲକ୍ ଭାଇଟିର ଜାଣିଥିବେ ଆପଣମାନେ ମୁଁ ଆଉ ଥରେ ନେଇ ଆସୁଛି ଆଜି ଦ୍ୱିତୀୟ ଦିନ ଆମର କଷ୍ଟାର ମେଳାରେ ଆଉ ପ୍ରଥମ ବ୍ଲକ୍କୁ ବହୁତ ପସନ୍ଦ କରିଥିଲେ ଆପଣମାନେ ଆଉ ସେଇଟା ପୂର୍ବ ଦିନ ଥିଲା ଆଜି ଦ୍ୱିତୀୟ ଦିନ ଆଉ କେମିତି କିସ ହେଇଛି ଆଉ ଠାକୁରଙ୍କର ଆଳତି ଏବଂ ଆମେ ଯେଉଁଟା ଦେଖେଇଥିଲୁ ଅଧା ହେଇଥିଲା ସେଟାକୁ ପୁରା ସେଲ୍ଫି ପଏଣ୍ଟ କମ୍ପ୍ଲିଟ୍ କରିଦେଇଛୁ ଆଉ ଦେଖିପାରୁଥିବେ ହେଉଛି ଆମର ଅଷ୍ଟମ ପରି ଆଜି ଦ୍ୱିତୀୟ ଦିନ ଅଷ୍ଟମ ପରିର ଆଉ ଇଏ ହେଉଛି କଳିକି ଅବତାର ଆଉ ଇଏ ହେଉଛନ୍ତି କୃଷ୍ଣ ଅବତାର ଠାକୁରଙ୍କର ଇଏ ହେଉଛି ବଳରାମ ଇଏ ହେଉଛି ରାମ ରାମ ଅବତାର ଭଗବାନଙ୍କର ଦଶ ଅବତାର ଇଏ ଇଏ ହେଉଛି ପରଶୁରାମ ଆଉ ଇଏ ହେଉଛି ଠାକୁରଙ୍କର ବାମନ ଅବତାର ନୃସିଂହ ତା ପରବର୍ତ୍ତୀ ହେଉଛି ବରାହ ଅବତାର ତା ପରବର୍ତ୍ତୀ ହେଉଛି ଆମର ହେଉଛି କଚ୍ଛପ ଏବଂ ଶେଷ ଅବତାର ହେଉଛି ମୀନ ଏ ହେଉଛି ଠାକୁରଙ୍କର ଦଶ ଅବତାର ଆଉ ଇଏ ସୁମନ ଭାଇ ଆମ ସାଙ୍ଗରେ ଅଛନ୍ତି ଆଉ ଏବେ ସନ୍ଧ୍ୟା ଆଳତୀ ଆରମ୍ଭ ହେବ ଠାକୁରଙ୍କର ଆଉ ଦେଖନ୍ତୁ ପୁରା ଚାକଚମକରେ ହେଉଛି ଅଷ୍ଟମ୍ପର ହବ ଅର୍କେଷ୍ଟାର ଆଉ ପରଦିନଠୁ ଆଉ ଦୁଇ ଦିନ ରହିଲା ଆଉ ଭିଡ଼ିଓ ଛାଡ଼ିବା ବେଳକୁ ସେଇଦିନ ଥିବ ଅର୍କେଷ୍ଟାର ଏଠି ବସିଛି ମିକି ମାଉସ୍ ଯେଉଁଠି ଛୁଆମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଆଉ ଏଇଟା ହେଇଛି କ'ଣ ମୁଁ ଜାଣିନାହିଁ ନାମ ତ ଜାଣିନି କିନ୍ତୁ ଛୁଆମାନେ ଦୌଡ଼ି କୁଦି ବୁଲୁଛନ୍ତି ପ୍ରବେଶର ପ୍ରଥମ ଗଳି ଯେଉଁଠିକି ଏମିତି କିଛି ଦୋକାନ ବସିଛି ଆସି ବୁଲିଯିବେ
ଚାଟ୍ ଆଉ ପାମ୍ପଡ଼ି ରହିଛି ଢାକେଇ ପୁରି ଆଉ ମୁଁ କହିଛି ଦୁଇଟା ଭାଇଙ୍କୁ ଚାଟ୍ ଦେବା ପାଇଁ ଆଉ କେମିତି ଚାଟ୍ ବନାଉଛନ୍ତି ଦେଖାଯାଉ। ଲଙ୍କା ଚପ୍ ସବୁ ଇଏ ମଥୁରା କେକ୍ ସବୁ ରହିଛି। ମଥୁରା କେକ୍ କେତେ ନା? ମଥୁରା କେକ୍ ଚାରି ପିସ୍ 20 ଦେବେ ନା? ବନେଇକିରି ମଥୁରା କେକ୍ ଭାତ ଆଜି ଖାଆନ୍ତୁ, ଚାରିଟାକୁ 20 ଟଙ୍କା। ରଞ୍ଜନ ବାବୁ ମଧ୍ୟ ମଥୁରା କେକ୍ ଖାଇବାରେ ବ୍ୟସ୍ତ। କେମିତି ଲାଗୁଛି? ଭଲ କେକ୍ ଖାଇଲା ପରେ ଆମେ ଆଉ ଅଳ୍ପ ଯେଉଁ ରହିଯାଇଥିଲା ଦୋକାନ ଆମେ ଦେଖେଇ ଦେଉଛୁ ଆଉ କେମିତି ହେଇଛି କମେଣ୍ଟରେ କହିବେ। ଆଉ କଳାଝରି ଭିତରେ କ'ଣ ଥିଲା ଏବେ ଯିବା, ଯାଇନି ସେଠି କମେଣ୍ଟରେ ଆମର ରଞ୍ଜନ ଭାଇ ମଧ୍ୟ ଲେଖିଥିଲେ କଳାଝରି ମଧ୍ୟରେ କ'ଣ ଥିଲା। ଇଏ ହେଉଛନ୍ତି ସେଇ ଯେ କଳାଝରି ମଧ୍ୟରେ କ'ଣ ଥିଲା ଦେଖିବା ପାଇଁ ଇଚ୍ଛୁକ ଆମ ସାଙ୍ଗରେ ମଧ୍ୟ ଆସିଛନ୍ତି ଆଜି ଆମର ଭାଇ କଟି ଭାଇ। ଆଉ ବହୁତ ଭିଡ଼ ଏଇ ଲାଇନ୍ରେ, ଆଉ ଏ ଲାଇନ୍ ଆମେ ଯିବାନି, ପରେ ଆଉ ଟିକେ ଯିବା ଫାଙ୍କା ହେଲେ। ଆଉ ଦେଖିବା ଏବେ କଳାଝରି ଭିତରେ କ'ଣ ଅଛି। ମାମୁଙ୍କ ଦୋକାନ ପହଞ୍ଚିଯାଇଛି ଆମେ, ସେଦିନ କଳାଝରି ଭିତରେ କି ଥିଲା ମାମୁଁ? ଏଇସବୁ ଜିନିଷ ଥିଲା ଆଉ ଯେଉଁମାନେ କମେଣ୍ଟରେ ଲେଖିଥିଲ କଳାଝରି ମଧ୍ୟରେ କ'ଣ ଅଛି, ମଙ୍ଗଳସୂତ୍ର ଏବଂ ହାର, ଆଉ କିଛି ନାହିଁ। ଆମର ଏଠି ଆମର କମେଡ଼ି ପିଲାମାନେ ସବୁ ଖାଲି କ୍ଷୀରି ବାଣ୍ଟି ଯାଉଛନ୍ତି, ଆମର କାକି ସବୁ ପୁରା ଦେଇଯାଉଛନ୍ତି ଆମର କ୍ଷୀରି ଉପଭୋଗ କରନ୍ତୁ ଭୋଗ ଏସବୁ ଠାକୁରଙ୍କର। ଆଉ ଏ ଆମର କ୍ଷୀରି ହେଲେ ଆଉ ଟିକେ ଚନ୍ଦା ଟିକେ ଟାଣ ତ ଛାଡ଼ିଟା ଆଉ ଟିକେ ଟାଣ। ଆଉ ଏଠି ଆମର କ୍ଷୀରି ସରାସରି ଅବସ୍ଥାରେ ଭକ୍ତମାନେ ପୁରା ନେଇଯାଉଛନ୍ତି ଆମର ଗରମ ଗରମ କ୍ଷୀରି, ପୁରା ଧୂଆଁ ବାହାରୁଛି ଆପଣମାନେ ଦେଖିପାରୁଥିବେ, ଆଉ ପୁରା ପ୍ୟାକ୍ ଟୁ ପ୍ୟାକ୍ ବାଡ଼ା ଚାଲିଛି। ଶୈଲେନ ବାବୁଙ୍କର ଏଗା ହେଉଛି ଘୁଗୁନି, ଆଉ କପିଳା ବାବୁ ସାଙ୍ଗରେ କରିଛନ୍ତି ଦୁଇ ସାହୁ, ନାଇଁ ସରି ଦତ୍ତ ଆଉ ସାହୁ। ଦେଖନ୍ତୁ କାକୁଡ଼ି ପିଆଜ କାଟି, ପିଆଜ ଯେତେ ରେଟ୍ ହେଲେ ମଧ୍ୟ କ'ଣ ହେଲା, ଦତ୍ତ ବାବୁ ଗୋରାଖଙ୍କୁ ଦେବା ପାଇଁ ପୁରା ପିଆଜ ରେଡ଼ି କରିଦେଇଛନ୍ତି।